ताजा खबर और मनोरंजन कार्यक्रम देखा आम यूट्यूब चैनल कोरापुट लाइव को सब्सक्राइब करूँ आ खबर प्रथम देखा बेल आइकन उपरे क्लिक करूँ। यह भिडर प्रायोजक मैंने फैशन किंग द लीडिंग गार्मेंट शॉप रजानगर छक जयपुर और किरंज मोबाइल द लीडिंग मोबाइल शॉप मेन रोड जयपुर। ମୋ ନାଁ ବିନୀତା ସପନ, ମୋ ସେଣ୍ଟ୍ରାଲ ପ୍ରେସିଡେଣ୍ଟ ଏକ୍ସ ପ୍ରେସିଡେଣ୍ଟ ଥିଲି ମୁଁ। ଖ୍ରୀଷ୍ଟମାସ ପାଳନ ହେଉଛି ଆଜ୍ଞା, ଆମେ ପାଳନ କିଛି ନାହିଁ, ଆମେ ହେଉଛି ଚାହୁଁଛୁ ଆମେ ସବୁ ଧର୍ମ ସବୁ ଯାହା କିଛି ଆମ ଇଣ୍ଡିଆନ କଲଚର ଅଛି ଆମେ ସମସ୍ତଙ୍କୁ ଧରିକି ଆମେ ଚାଲିଛୁ, ଆଉ ସେ ଧରିକି ଚାଲିକି ଆମେ ଯାହା ବି ଚାହୁଁଛୁ କାଲି ସକାଳେ କାଲି ସନ୍ଧ୍ୟାରେ ଯାହା ଅଛି ଆମର ଯେଉଁ ପ୍ରୋଗ୍ରାମ ଅଛି ସମସ୍ତ ଧର୍ମକୁ ଧରିକି ଆମେ ନେଇ ଚାଲୁଛୁ, ଆଉ ଧର୍ମକୁ କୌଣସି ଫିଲିଙ୍ଗସ୍ ନ ରହୁ, ଆମେ ସେଇ ଧର୍ମକୁ ଯାଉଛୁ, ସମସ୍ତ ଧର୍ମ ଆମେ ଧର୍ମ ଗୋଟିଏ ଧର୍ମ ସବକା ମାଲିକ ଆମେ। ବହୁତ ଖୁସି ସାର୍, ଧନ୍ୟବାଦ। ମୁଁ ସୁବ୍ରତ ବାଗ। କେମିତି କ'ଣ ପାଳନ କରୁଛନ୍ତି ସାର୍? ଦେଖନ୍ତୁ, ଆଜି ଆଜିର ଯେଉଁ ଆମର ସେଲିବ୍ରେସନ୍ ଅଛି ସେଇଟା ହେଲା ଓନ୍ଲି ଫର୍ ପିସ୍, ଓନ୍ଲି ଫର୍ ଶାନ୍ତି ପାଇଁ କରୁଛୁ ଆମେ, ଆଉ ବହୁତ ଆମେ ଆନନ୍ଦିତ ଅଛୁ ସାର୍। ଯୀଶୁ ଖ୍ରୀଷ୍ଣଙ୍କର ଜନ୍ମରେ ଆମେ ବହୁତ ଆନନ୍ଦ ଅଛୁ, ଆଉ ଆମେ ସବୁ ଉପଭୋଗ କରୁଛୁ ମିଶିକି। ଆମେ ଯୀଶୁ ଖ୍ରୀଷ୍ଣଙ୍କ ଠାରେ ଗୋଟିଏ ପ୍ରେୟର କଲୁ ଯେ ସମଗ୍ର ପୃଥିବୀ ଶାନ୍ତିରେ ଆଉ ଶାନ୍ତିରେ ରହୁ ସାର୍।